ଗୋଟେ ଗାଁ ଥିଲା, ଯାହାର ନାମ ବିସୁପୁର ଥିଲା। ସେହି ଗାଁର ଅଧିକାଂଶ ଲୋକ କୃଷକ ଥିଲେ। ସମଗ୍ର ଗାଁରେ କେବଳ ଦୁଇଟି କୂଅ ଥିଲା, ଯେଉଁଥିରୁ ଲୋକମାନେ ପାଣି ପାଉଥିଲେ। କିଛି ଦିନ ପରେ ଗାଁର ଏକ କୂଅ ସମ୍ପୂର୍ଣ୍ଣ ଶୁଖିଗଲା। ବର୍ତ୍ତମାନ ସମଗ୍ର ଗାଁର ଲୋକମାନେ ସେମାନଙ୍କର ଜଳ ଆବଶ୍ୟକତା ପାଇଁ ଗୋଟିଏ କୂଅ ଉପରେ ନିର୍ଭର କରୁଥିଲେ। ସେହି କୂଅରୁ ପାଣି ଭରିବା ବେଳେ ଲୋକମାନେ ଅନୁଭବ କଲେ ଯେ କିଛି ଭୂତ କୂଅରେ ବାସ କରିଛନ୍ତି। ଯେତେବେଳେ ଗାଁର କୃଷକମାନେ କୂଅରୁ ପାଣି ଆଣୁଥିଲେ, ସେମାନେ ଅଦ୍ଭୁତ ଶବ୍ଦ ଶୁଣୁଥିଲେ। କୃଷକମାନେ ଭୟଭୀତ ହୋଇ କୂଅ ନିକଟକୁ ଆଉ ଆସିଲେ ନାହିଁ। ଧୀରେ ଧୀରେ ଏହି କଥାଟି ସମଗ୍ର ଗାଁରେ ବ୍ୟାପିଗଲା ଯେ କୂଅ ଭିତରେ କେହି ଜଣେ ହନ୍ତସନ୍ତ ହେଉଛି। ରାତିରେ କୂଅ ନିକଟକୁ କେହି ଯାଉନଥିଲେ। ଏହି ସମୟରେ ଗାଁର ଜଣେ ପିଲା କୌଣସି ସ୍ଥାନରେ ହଜିଯାଇଥିଲା। ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ପିଲାଟି ମିଳିନଥିଲା। କିଛି ଲୋକ ପିଲାଟିକୁ ଦେଖିବା ପାଇଁ କୂଅ ପାଖକୁ ଯାଇଥିଲେ। ସେଠାରେ ପହଞ୍ଚିଥିବା ଲୋକମାନେ କୂଅ ଭିତରେ ପିଲାଟିକୁ ମୃତ ଅବସ୍ଥାରେ ପାଇଲେ। ବର୍ତ୍ତମାନ ସେହି କୂଅର ପାଣି ନଷ୍ଟ ହୋଇଗଲା ଏବଂ ଗାଁର ସମସ୍ତ ଚାଷୀ ପିଲାଟି କିପରି ମଲା ସେ ବିଷୟରେ ଚିନ୍ତିତ ଥିଲେ। ସମସ୍ତେ ଦିନେ ଏକାଠି ଏକ ନୂଆ କୂଅ ଖୋଳିବା ପାଇଁ ଚିନ୍ତା କଲେ। କିଛି ଦିନ ମଧ୍ୟରେ ସମସ୍ତେ କୂଅ ଖୋଳିଲେ ଏବଂ ସେଥିରେ ପାଣି ଆସିବା ଆରମ୍ଭ କଲା। ବର୍ତ୍ତମାନ ପୂରା ଗାଁର ଲୋକମାନେ ନୂଆ କୂଅରୁ ପାଣି ଆଣୁଥିଲେ ଏବଂ ସମସ୍ତେ ଭୂତ କୂଅ ଆଡ଼କୁ ଯିବା ବନ୍ଦ କରିଦେଇଥିଲେ। ବୟସ୍କ ଲୋକମାନେ ବୁଦ୍ଧିମାନ ଥିଲେ, ତେଣୁ ସେମାନେ କୂଅ ପାଖକୁ ଗଲେ ନାହିଁ। କିନ୍ତୁ ପିଲାମାନେ ସେଠାରେ ଖେଳିବା ପାଇଁ ପଳେଇ ଯାଉଥିଲେ। ଦିନେ ଚାରି ପାଞ୍ଚ ପିଲା ସେହି ଭୂତ ଥିବା କୂଅ ନିକଟରେ ଖେଳୁଥିଲେ। ତାଙ୍କ ଭିତରୁ ଗୋଟେ ପିଲା କୂଅରେ ପଡ଼ିଯାଇଥିଲା। ତାର ଚିତ୍କାର ଶୁଣି ସମଗ୍ର ଗାଁ ଭୂତ କୂଅ ପାଖକୁ ଦୌଡ଼ିଗଲେ। ସେ କୂଅ ଭିତରକୁ ଚାହିଁ ପିଲାଟିର ମୃତ ହୋଇଥିବାର ଦେଖିଲେ। ସମସ୍ତେ ସେହି ପିଲା ସହିତ ଖେଳୁଥିବା ଅନ୍ୟ ପିଲାମାନଙ୍କୁ ପଚାରିଲେ, ଏସବୁ କେମିତି ହେଲା? ପିଲାମାନେ କହିଥିଲେ, ସେ ଖେଳୁଥିବା ସମୟରେ ପାଣି ଦେଖିବାକୁ ଯାଇ ହଠାତ୍ କୂଅରେ ପଡ଼ିଯାଇଥିଲା। ଏହି ଘଟଣା ପରେ ଗ୍ରାମବାସୀ ତୁରନ୍ତ କୂଅ ନିକଟକୁ ତାନ୍ତ୍ରିକ ଡାକିଥିଲେ। ସେଠାରେ ପହଞ୍ଚିବା ପରେ ତାନ୍ତ୍ରିକ ଅନେକ ମନ୍ତ୍ରପାଠ କରିଥିଲେ, ଯାହା ଶୁଣି ଭୂତ ସମସ୍ତଙ୍କ ସାମ୍ନାକୁ ଆସିଥିଲା। ତାନ୍ତ୍ରିକ ତାଙ୍କ ଜ୍ଞାନକୁ ବ୍ୟବହାର କରି ଭୂତକୁ କୂଅ ଛାଡ଼ିବା ପାଇଁ କହିଲେ। ଭୂତ ତାନ୍ତ୍ରିକର କଥା ଶୁଣିବାକୁ ମନା କରିଦେଲା। ତାନ୍ତ୍ରିକ ପଚାରିଲେ, ତୁମେ କାହିଁକି ଯିବ ନାହିଁ? ପିଲାମାନେ ଏଠାକୁ ଆସିବା ପରେ ମରୁଛନ୍ତି, ତେଣୁ ତମକୁ ଏଠୁ ଯିବାକୁ ପଡ଼ିବ। ଭୂତ ଉତ୍ତର ଦେଲା, ମୋତେ ଦୟାକରି ଛାଡ଼ିଦିଅ। ମୋର ପୂରା ପରିବାର ବର୍ଷ ବର୍ଷ ଧରି ଏହି କୂଅରେ ରହୁଛନ୍ତି। ମୁଁ କଥା ଦେଉଛି, ଆଜିଠାରୁ କାହାର କିଛି କ୍ଷତି କରିବି ନାହିଁ। ମୋତେ ଏଠି ମୋ ପରିବାର ସହିତ ରହିବାକୁ ଦିଅ। ଏହା କହି ଭୂତ କୂଅ ଭିତରକୁ ପଳେଇଗଲା। ବର୍ତ୍ତମାନ ତାନ୍ତ୍ରିକ ଗାଁର ଲୋକଙ୍କୁ କହିଲା, ଏହି କୂଅର ମୁହଁକୁ ଭଲ ଭାବେ ବୁଜିଦିଅ। ଏହା କରିବା ଦ୍ୱାରା କୌଣସି ଦୁର୍ଘଟଣା ଘଟିବ ନାହିଁ। ଏହା ଶୁଣି ଗାଁର ମୁଖିଆ ତୁରନ୍ତ କାମ ଆରମ୍ଭ କଲେ। ଦ୍ୱିତୀୟ ଦିନରେ କୂଅ ମୁହଁରେ ଏକ ଜାଲ ଲଗାଇ ଏହାକୁ ଆଚ୍ଛାଦନ କରି ବାଲି ଏବଂ ସିମେଣ୍ଟରେ ଏକ ଆବରଣ ସମ୍ପୂର୍ଣ୍ଣ ରୂପେ ତିଆରି କରାଯାଇଥିଲା। ଏବେ ସମସ୍ତ ଗ୍ରାମବାସୀ ଖୁସିରେ ଜୀବନଯାପନ ଆରମ୍ଭ କଲେ। ସେହିଦିନଠାରୁ ଗାଁରେ ଏପରି ଘଟଣା କେବେ ଘଟିନଥିଲା ଏବଂ ଲୋକମାନେ ଭୂତ କୂଅର ଭୟରୁ ମୁକ୍ତ ହୋଇଥିଲେ।